ଅଛି ମଲ୍ଲିକ ମହୋଦୟଙ୍କୁ, ସେ ଆସିବେ। ଦାମୋଦର ମିଶ୍ର ମହୋଦୟଙ୍କୁ, ଶଙ୍କର ସେଠୀ ମହୋଦୟଙ୍କୁ, ସଞ୍ଜୀବ କମ୍ପ ମହୋଦୟ। ବନ୍ଧୁଗଣ, ସଞ୍ଜୀବ କମ୍ପ ମହୋଦୟଙ୍କୁ ଅନୁରୋଧ ଅଛି, ସେ ମଞ୍ଚକୁ ଆସିବେ। ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ବିଜୁ ଜନତା ଦଳର ଏ ମିଶ୍ରଣ ପର୍ବରେ ଶଙ୍ଖ ଭବନଠାରେ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ଆମର ସହିତ ଅଛନ୍ତି କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ବଡ଼ ଭାଇ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। ଆମର ସହିତ ଅଛନ୍ତି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ମହିଧର ରଣା ମହୋଦୟ। ଆମର ସହିତ ଅଛନ୍ତି ବୌଦ୍ଧ ଜିଲ୍ଲାର ଦଳର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ଅବଜର୍ଭର ଅଛନ୍ତି, ବନ୍ଧୁ ଶ୍ରୀ ଅମରେଶ ଜେନା ମହୋଦୟ। ଆମର ସହିତ ଅଛନ୍ତି ଦଳର ମିଡ଼ିଆ କୋଅର୍ଡ଼ିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଯେଉଁମାନେ ମୁଖ୍ୟ ଆକର୍ଷଣ ଅଛନ୍ତି ଏ ମିଶ୍ରଣ ପର୍ବର, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେମାନେ ହେଉଛନ୍ତି ଶ୍ରୀ ଭାଗିରଥୀ ମଲ୍ଲିକ ମହୋଦୟ, ବାବୁଲା ଭାଇ ହେଉଛନ୍ତି, ଶ୍ରୀ ଆଶିଷ ଘିବିଲା, ଶ୍ରୀ ଅଭିମନ୍ୟୁ ନାୟକ, ଶ୍ରୀ ପ୍ରସନ୍ନ ବକ୍ସି, ଶ୍ରୀ ଦାମୋଦର ମିଶ୍ର, ଶ୍ରୀ ସତ୍ୟନାରାୟଣ ଡାଙ୍ଗ, ପଦ୍ମନାଭ ପ୍ରଧାନ, ନିରଞ୍ଜନ ଦେହୁରୀ, ଶଙ୍କର ସେଠୀ, ଲିଜା ସିଂ, ନନ୍ଦନ ସିଂ, ବାବଲୁ ପ୍ରଧାନ, ରୋହିତ ମଲ୍ଲିକ, ଲକ୍ଷ୍ମଣ ସାହୁ, ବିଘ୍ନରାଜ ନାୟକ ଏବଂ ସଞ୍ଜୟ କମ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ପର୍ଯ୍ୟବେକ୍ଷକ ଶ୍ରୀ ଅମରେଶ ଜେନାଙ୍କ ତରଫରୁ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ମହିଧର ରଣା ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ସହିତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ, ଯେଉଁମାନଙ୍କର ନାଁ ଏଠି କୁହାହେଇଛି ସେ ଦୟାକରି ମଞ୍ଚ ଉପରକୁ ଆସିବେ, ଉପରକୁ ଆସିବେ। ଯେଉଁମାନଙ୍କର ସମସ୍ତଙ୍କର ଯେଉଁମାନେ ଜଏନିଂ ଅଛନ୍ତି ଉପରକୁ ଆସିବେ, ମଞ୍ଚକୁ ଆସିବେ, ସମସ୍ତେ ଆସନ୍ତୁ ଭାଇ ଭଉଣୀମାନେ। ଭାଗିରଥୀ ମଲ୍ଲିକ ମହୋଦୟ, ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଓ ଯୁବ ଓକିଲ। ତାଙ୍କର ବାପା ସ୍ୱର୍ଗତ ରାମଚନ୍ଦ୍ର ମଲ୍ଲିକ କଂଗ୍ରେସର ବରିଷ୍ଠ ନେତା ଥିଲେ ଏବଂ ସେ ଥରେ ବ୍ଲକ ଚେୟାରପର୍ସନ ଭାବରେ ସହିତ ପାଞ୍ଚଥର ସରପଞ୍ଚ ମଧ୍ୟ ଥିଲେ। ଆଶିଷ ଘିବିଲା ମହୋଦୟ ଆମ ଆଦମୀ ପାର୍ଟିର ବୌଦ୍ଧ ଜିଲ୍ଲାର ସଂଯୋଜକ ଓ 2022 ଦହିହା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଅଭିମନ୍ୟୁ ନାୟକ ପୂର୍ବତନ ସମବାୟ ସଭାପତି ଓ ଶଗଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ପ୍ରସନ୍ନ ବକ୍ସି ପୂର୍ବତନ ସମବାୟ ନିର୍ଦ୍ଦେଶକ ଓ ଆଇଲାପାଲି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଦାମୋଦର ମିଶ୍ର ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସାଧାରଣ ସମ୍ପାଦକ ବାଉଁଶୁଣୀ ମଣ୍ଡଳ। ସତ୍ୟନାରାୟଣ ଡାଙ୍ଗ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସମ୍ପାଦକ ବାଉଁଶୁଣୀ ମଣ୍ଡଳ। ପଦ୍ମନାଭ ପ୍ରଧାନ ଇ ମଡ଼େଲ ପବ୍ଲିକ ସ୍କୁଲର ଫାଉଣ୍ଡର ଓ ସଭାପତି ସାଂସ୍କୃତିକ ପରିଷଦ ଦହିଆ। ନିରଞ୍ଜନ ଦେହୁରୀ ପୂର୍ବତନ ସରପଞ୍ଚ ଦହିଆ ପଞ୍ଚାୟତ ବିଜେପି କର୍ମକର୍ତ୍ତା। ଶଙ୍କର ସେଠୀ ପୂର୍ବତନ ସରପଞ୍ଚ ବାଉଁଶୁଣୀ ଗ୍ରାମ ପଞ୍ଚାୟତ। ଲିଜା ସିଂ ଥପପାଲି ୱାର୍ଡ ସଭ୍ୟ ଗୋଛାପଡ଼ା ପଞ୍ଚାୟତ। ନନ୍ଦନ ସିଂ ବିଜେପି କାର୍ଯ୍ୟକର୍ତ୍ତା। ବାବଲୁ ପ୍ରଧାନ ବିଜେପି କାର୍ଯ୍ୟକର୍ତ୍ତା। ରୋହିତ ମଲ୍ଲିକ କାକୁଡ଼ି ଚିରା ଗ୍ରାମ ମୁଖ୍ୟ ଓ ବିଜେପି କାର୍ଯ୍ୟକର୍ତ୍ତା। ଲକ୍ଷ୍ମଣ ସାହୁ ପୂର୍ବତନ ସମିତି ସଭ୍ୟ ଖଲିଆପାଲି ଗ୍ରାମ ପଞ୍ଚାୟତ। ବିଘ୍ନରାଜ ନାୟକ ବିଜେପି କର୍ମକର୍ତ୍ତା ଖାଲିଆପାଲି ଗ୍ରାମ ପଞ୍ଚାୟତ। ସୁମନ୍ତ ମଲ୍ଲିକ, ଦହନ କର୍ଣ୍ଣ, ସୁଦର୍ଶନ ଭୋଇ, ଅନନ୍ତ ପ୍ରଧାନ, ସୁଶାନ୍ତ ମଲ୍ଲିକ, ପୂର୍ଣ୍ଣକର୍ଣ୍ଣ, ସୁଦାମ ପାଣ୍ଡେ, ଦୁର୍ଯ୍ୟୋଧନ କୁମ୍ଭାର, ମହେଶ୍ୱର ପ୍ରଧାନ, ସମସ୍ତେ ଏହି ଶ୍ରୀ ପିଣ୍ଟୁ ମେହେର ମହୋଦୟ ଅନୁରୋଧ କରୁଛୁ, ସେ ଆଜି ମଧ୍ୟ ଆମ ସହିତ ଏଇଠି
सम्मिलित होती श्री विश्व महाकुर मंडल प्रेसिडेंट ଡାଗିର ଅରିଜିନାଲ ଲାଇଟ ଇଟା ଆପଣ ଅଲରେଡି ଠିକ ଅଛି ଇଟା ଇଟା ଆଗେ ମେନ ମେନ ଲୋକଟା ଦେଇ ଇଟା ବାକି ଧନ୍ୟବାଦ ଆଜ୍ଞା ମୁଁ ଅନୁରୋଧ କରିବି ଆମର ସହିତ ଦଳର ବଡ଼ ଭାଇ ଦଳର ବରିଷ୍ଠ ନେତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଅଛନ୍ତି ସେ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରିବେ ଦଳୋଦୟ ଅଛନ୍ତି ଅଭିମନ୍ୟୁ ନାୟକ ମହୋଦୟ ଭୀଷ୍ମା ରତନ ପାତ୍ର ମୋହନ କର୍ଣ୍ଣ ରୋହିତ ମଲ୍ଲିକ ମହେଶ୍ୱର ପ୍ରଧାନ ସନ୍ତୋଷ ପ୍ରଧାନ ସୁଦାମ ପାଣ୍ଡେ ସୁମନ୍ତ ମଲ୍ଲିକ ବେହେରା ପ୍ରଧାନ କାର୍ତ୍ତିକ ପ୍ରଧାନ ସମୀର ମହାକୁଡ ସବ୍ୟସାଚୀ ଶ୍ରୀ ସନ୍ତୋଷ ବାରିକ ଯେଉଁ ମହୋଦୟମାନେ ଅଛନ୍ତି ଦୟାକରି